ଅଡିଏନ୍ସ ଯିବା ମୁଇଁ ବର୍ଷା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ବିଗ୍ କିଚେନ୍କେ। ଆଉ ଆଜି ଗୋଟେ ରେସିପି ଦେମି ଯେଟାକି ହେଲା ଆମ ଖଟା। କାହାର କାହାର ପସନ୍ଦ ମୋତେ କରିବେ ଚାଲ ବରୁ। ପହିଲା ଗ୍ୟାସ୍ ଅନ୍ କଲି, ଟିକେ ଗରମ ହେଇଯାଉ। ଆପଣମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ଆଉ ଆମକେ ଆଗକେ ବଢ଼ବାର୍ ଲାଗି ହେଲ୍ପ କରୁନ୍ ଟିକେ। ତେଲ ପକେଇଦମା, ସରି ଭୁଲି ଯାଇଥିଲି। ଗରମ ହେଲା ପରେ କମ ଦେମା, କାହାକେ ଆମ କଥା ପସନ୍ଦ କମେଣ୍ଟ କରିକି ବତାବେ। ଗରମ ଫୁଟି ଯାଉ ପଞ୍ଚଟା, ଏ ମସଲାରେ କ'ଣ ଅଛି? ଜିରା, ଧନିଆ, ଅଦା, ଲୁଣ ଆଉ ମିର୍ଚ୍ଚ ଆପଣମାନେ ଚାହିଁବେ ତ ଦେବେ, ଚାହିଁବେ ନାହିଁ ଦେବେ ଆପଣ ଦେଖିବେ ରାଗ ଖାଇଛନ୍ତି ଦେବେ ମିର୍ଚ୍ଚ ଭଲ ଲାଗ। ଟିକେ ହଳଦୀ ଦେମା,
এটি আমার ছুয়া, ছোট ছুয়া আছে, এটাকে কোটি ছাড়িব আমি। নিশ্চয়ই বানাবে আমার চ্যানেলকে লাইক শেয়ার আর সাবস্ক্রাইব করাটা নিশ্চয়ই।